ଓଡ଼ିଶା ଏବଂ ଭୁବନେଶ୍ୱର ବର୍ତ୍ତମାନ ସାରା ପୃଥିବୀରେ ପରିଚିତ ହେବାକୁ ଯାଉଛି ଏବଂ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ, ଯେଉଁଥିରେ 4000ରୁ 6000 ଡେଲିଗେଟ୍ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ଯେଉଁମାନେ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବ, ଯେଉଁମାନେ ପୃଥିବୀର କୋଣ ଅନୁକୋଣରେ ଅଛନ୍ତି, ସେମାନେ ଆସିବେ। ଏଠି ଯେଉଁ 3 ଦିନିଆ ଫେଷ୍ଟିଭାଲ କୁହନ୍ତୁ, କନଫରେନ୍ସ କୁହନ୍ତୁ ଏବଂ ବିଭିନ୍ନ ଦିଗରେ ସେମାନେ ଡିସ୍କସନ୍ କରିବେ ଏବଂ ତା ଉପରେ ଭାରତରେ ଏବଂ ସ୍ପେସିଆଲି ଓଡ଼ିଶାରେ କିଭଳି ଗୋଟେ କଣ୍ଡ୍ୟୁସିଭ୍ ଇନଭେଷ୍ଟମେଣ୍ଟ ଆଟମୋସ୍ଫିୟର ହୋଇପାରିବ ଏବଂ ଏଠି ସୁଯୋଗ କିଭଳି ସୃଷ୍ଟି ହୋଇପାରିବ, ସେଥିପାଇଁ ଭାରତ ସରକାର ଏବଂ ସ୍ପେସିଆଲି ଓଡ଼ିଶା ସରକାର ମଧ୍ୟ ସୁଯୋଗ ସୃଷ୍ଟି ପାଇଁ ଭିତ୍ତିଭୂମି ତିଆରି କରିଛନ୍ତି। ତେଣୁ ମୁଁ ଭାବୁଛି ଯେ ଏଇଟା ଖୁବ୍ ଫଳପ୍ରଦ ହେବ ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି କ୍ରିଏଟ୍ ହେବ। ସାର୍, ଇନଭେଷ୍ଟମେଣ୍ଟ କୋଉଠି ଆସିବ, କେମିତି ଆସିବ ସାର୍? ଦେଖନ୍ତୁ, ଆପଣ ଜାଣିଛନ୍ତି, ଆଫ୍ରିକା କୁହନ୍ତୁ, ୟୁଏସଏ କୁହନ୍ତୁ, ୟୁରୋପ କୁହନ୍ତୁ, ଭାରତୀୟମାନେ ସବୁଠି ବହୁ ଉଚ୍ଚ ସ୍ଥାନରେ ଅଛନ୍ତି। ପୁଞ୍ଜି ସେମାନଙ୍କ ପାଖରେ ମଧ୍ୟ ଅଛି। ତେଣୁ ସେମାନେ ଯଦି ଇଚ୍ଛା କରିବେ, ବିଭିନ୍ନ ସେକ୍ଟରରେ, ଯେଉଁଥିରେ emerging sector, new generation sector ଏବଂ ଓଡ଼ିଶାରେ ତାର ଯେହେତୁ ନ୍ୟାଚୁରାଲ ରିସୋର୍ସେସ୍ ପ୍ରାଚୁର୍ଯ୍ୟ ଭରା ଅଛି, ସ୍କିଲ୍ ମ୍ୟାନ୍ ପାୱାର ଅଛନ୍ତି, ତେଣୁ ସେମାନେ ଯେଉଁ ଆସିବେ, ସେ ଇନଭେଷ୍ଟମେଣ୍ଟ କରିବାକୁ ସୁଯୋଗ ପାଇବେ ଏବଂ ଓଡ଼ିଶା ପାଇଁ ଏଇଟା ମଧ୍ୟ ଲାଭବାନ ହେବ। କୋଉ କୋଉ ସେକ୍ଟର ସାର୍? ଦେଖନ୍ତୁ, ସ୍ପେସିଫିକ୍ ସେକ୍ଟର ତ ଅନେକ ଅଛି ଯେଉଁଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ତେବେ ଗ୍ରୀନ୍ ଏନର୍ଜି କୁହନ୍ତୁ, ଟେକ୍ସଟାଇଲ୍ କୁହନ୍ତୁ, ଆପାରେଲ୍ କୁହନ୍ତୁ, ଫୁଡ୍ ପ୍ରୋସେସିଂ, ଟୁରିଜିମ୍ ଏବଂ ଯେଉଁ ଆମର ହାଇଡ୍ରୋଜେନ୍ ତିଆରି କରିବା ପାଇଁ, ଏସବୁ କ୍ଷେତ୍ରରେ ଅପରଚ୍ୟୁନିଟି ଅଛି ଏବଂ ଅପରଚ୍ୟୁନିଟିକୁ ମଧ୍ୟ ସେମାନେ ସଦୁପଯୋଗ କରିବେ ବୋଲି ମୋର ଆଶା।